ସରକାରଙ୍କ ମାଳ ମାଳ ଯୋଜନା ଥାଇ ବି ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଥିବା ଅନ୍ତରବାଟିଆ ଗାଁରେ ବାର୍ଦ୍ଧିକ ଭତ୍ତା ପାଇଁ ବୁଢ଼ୀମାଟି ହନ୍ତସନ୍ତ। ଲଳିତା ଦାସ ସ୍ୱାମୀ ଦାସରଥୀ ଦାସ ବୁଢ଼ୀମା ଜଣକ ସ୍ଥାନୀୟ ସରପଞ୍ଚ ମହୋଦୟା ନମିତା କୁମାରୀ ମହାକୁଡ଼ଙ୍କୁ ଯାଇ ଦୁଇ ଦୁଇ ଥର ଅଭିଯୋଗ କରିଥିଲେ। ସେ ଦର୍ଶାଇଥିଲେ ଯେ ମୁଁ ସବୁ ଡକ୍ୟୁମେଣ୍ଟ ବ୍ଲକରେ ଦେଇଛି। ଅନ୍ୟ ପକ୍ଷରେ ସରକାରଙ୍କ ବହୁ ମାଳ ମାଳ ଯୋଜନା ବାହାରିଲେ ମଧ୍ୟ କୌଣସି ସୁଫଳ ହେଉନାହିଁ। ପ୍ରତ୍ୟେକ ଗ୍ରାମରେ କିଛି ନା କିଛି ସମସ୍ୟା ଲାଗି ରହିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ସାଧାରଣ ମହଲରେ ଚର୍ଚ୍ଚାର ଜୋର ଧରିଛି। ଅପରିପକ୍ଷରେ ବୃଦ୍ଧା ମା ଜଣକ କାହାର ବାର୍ଦ୍ଧିକ ଭତ୍ତା ତ କାହାର ମୋ ଘର ଯୋଜନା ଆଉ କାହାର ଇନ୍ଦିରା ଆବାସ ଯୋଜନା ମିଳୁନାହିଁ। କୌଣସି ବି ସୁଫଳ ହେଉନାହିଁ ବୋଲି ସ୍ଥାନୀୟ ଲୋକେ ଦର୍ଶାଇଥିଲେ। ଓ ଅପରିପକ୍ଷରେ କିଛି ଲୋକମାନେ ଏ ଅଫିସ ସେ ଅଫିସ ଦୌଡ଼ି ଦୌଡ଼ି ଚପଲ ସରିଗଲାଣି, ମଧ୍ୟ କୌଣସି ପ୍ରକାରର କାର୍ଯ୍ୟ ହେଉନାହିଁ। ବର୍ଷ ବର୍ଷ ସଂଖ୍ୟା ଲୋକେ ହଇରାଣ ହେଇ ଆସୁଛନ୍ତି। ବର୍ତ୍ତମାନ ଏ ଦୁଃଖୀ ବୁଢ଼ୀ ମାଆକୁ କେବେ ବାର୍ଦ୍ଧକ୍ୟ ଭତ୍ତା ମିଳିବ ତାହା ଦେଖିବାକୁ ବାକି ରହିଲା। ବୁଢ଼ା ବୁଢ଼ୀ ଅଛୁ ଆଉ 64 ହେଲାଣି, ପଇସା ମିଳିବାକୁ ନାହିଁ। ଆଉ ଯାଇଥିଲୁ ଯେ ପଇସା ମିଳିବ ବୋଲି କହି ଆସି ବୋଲି କହିଛନ୍ତି, ଯାଇଥିଲି ବ୍ଲକ ସରପଞ୍ଚ କହିଲା, ସରପଞ୍ଚ ହେଲା ମୋ ହାତରେ କିଛି ନାହିଁ, ସିଆଡ଼ୁ ଆଇବ ବୋଲି କହିଲେ। ଆମେ ତ ନି ପଡ଼ିଲୁ ଆଉ କ'ଣ କରୁ, ଆମେ ପାଟନା ଛାଟନା କ'ଣ ପଡ଼ୁଛୁ, କୁଡ଼ି ଯିବୁ କିସ କରୁ, କେତେ ବୁଲି ବୁଲିକି 4-5 ଆସିବୁ। ବର୍ତ୍ତମାନ ତମ ଅଭିଯୋଗ କ'ଣ ଅଛି ହେଲା, ବର୍ତ୍ତମାନ ତମ ଅଭିଯୋଗ କ'ଣ ଅଛି? ଆଉ ଖାଲି ତା ପଇସା କଥାଟା ଆଉ କ'ଣ? ନାଁଟା କୁହ। ବଣା ଦାସରଥୀ ଦାସ। କ'ଣ କ'ଣ ଅଭିଯୋଗ ଅଛି? କ'ଣ ବୋଲେ ବୁଢ଼ୀକି ହେଇଗଲାନି, ସମୟ ହେଇଗଲାନି, ତାକୁ ପଇସା ପତ୍ର କିଛି ମିଳୁନି। ବହୁତ ଯାଇକିରି ବରହମପୁର ଯାଇକି 3-4 ଥର ଗଲୁ, ଗାଁରେ ମଧ୍ୟ ଥର 2 ଥର ପକେଇଲୁ, କିଛି ମିଳିବାକୁ ନାହିଁ। କାହାକୁ ଅଭିଯୋଗ କରିଥିଲ କି? ହଁ, କାହାକୁ ଅଭିଯୋଗ କରିଥିଲ? କରିଥିଲୁ ଇଏ ସରପଞ୍ଚକୁ, କହିଲାକୁ ମୋ ହାତରେ ହେଇପାରିବନି। ଆଉ 3-4 ଘର କୋରାପୁଲି ଭିତରେ ପକେଇଲୁ ଯେ ବେଲା ନାହିଁ, ଆମେ ବଟଉଛୁ, ଆଇବୁ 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 ଆଗା ବୋଲୁଛନ୍ତି। ହେଇଗଲାନି 3-4 ହେଇଗଲାନି, ପକଉଛୁ ଆଗା, ଆଜି ପର୍ଯ୍ୟନ୍ତ ପକଉଛନ୍ତି। ବ୍ଲକକୁ ଯାଇଥିଲେ କି ଅଭିଯୋଗ? ହଁ, ବ୍ଲକକୁ ଯାଇକିରି ଗୋଟେ ଥର ଆସିଲୁ। କ'ଣ କ'ଣ କହିଲେ ବ୍ଲକରେ? ଆଉ ପକଉଛନ୍ତି ଯଦି ବେଲେ ଆସିବ। କେତେ ଦିନ ପକେଇ, କେତେ ଦିନ ହେଇଗଲାନି ତ, ଆଉ ଟାଇମ୍ ହେଇଗଲା ଆଉ କେବେ 4 ମାସକୁ 6 ମାସକୁ ବର୍ଷକୁ ଏମିତି ଗଲି ଆଉ ଗଲିଲି ବିଚାର ହେଇଗଲି, ଆଉ କେବେ ହେଲେ ତ ଆଇବ ଆଉ ବୋଲି ତୁ ବୋଲିଲି। ଆଉ ଏବେ ତମେ ଆପ୍ଲାଏ କରି କେତେ ଦିନ ହେଲା? ଏବେ କରିବାର 3 ମାସ ଖଣ୍ଡ ହବ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍, ଓଡ଼ିଆ।